ବର ଗଛ ମୂଳେ ଆଜ୍ଞା ବିରାଜମାନ ହେଇଥିଲେ ବୋଲି ବର ଆଳୟରୁ ବରାଳ ସେ ପ୍ରଭୁ ରାମଚନ୍ଦ୍ର ମା ସୀତା ଭାର୍ଗବୀ ନଦୀର ବାଲିରେ ମହାଦେବଙ୍କର ଏଇ ଲିଙ୍ଗକୁ ସ୍ଥାପନ କରିଥିଲେ ବୋଲି ଲୋକମାନେ ଗେହ୍ଲାରେ ଡାକିଲେ ଆଜ୍ଞା ବାଲୁଙ୍କେଶ୍ୱର ବୋଲି। ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ। ଅନେକ ଦିନ ହେଲା ବାହାଘର ହେଲାଣି ଆଜ୍ଞା, ପୁଅ ଝିଅ ହେଇନି, ଡାକ୍ତର ଫେରେଇ ଦେଲାଣି। ଯିବେ ଇଏ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ ଗୋଟିଏ ମାନସିକ କରିବେ, ଗୁଆ ଆଉ ନଡିଆ ବସେଇ 21 ଦିନ ପାଳନ କରିବେ। 107 ଗରା ଜଳ ଆଜ୍ଞା ବରାଳ ବାଲୁଙ୍କେଶ୍ୱର ଗାଧେଇବେ ଏବଂ ଯେତେବେଳେ 108ତମ ଗରା ଜଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପଣ ଗାଧେଇବେ, ତା ଦୁଆରୁ ଆଜ୍ଞା କେହି ଖାଲି ହାତରେ ଫେରିକି ଆସିନାହାନ୍ତି। ଆଠଗଡ ରଜାଙ୍କର ଝିଅକୁ ପୁଅ କରିଦେଇଥିଲେ ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ବଜ୍ର ବିଭୂତି। ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କ୍ୟାନ୍ସର ରୋଗରେ ଲୋକ ପୀଡ଼ିତ ହୋଇ ଡାକ୍ତର ମାନେ ଫେରେଇ ଦିଅନ୍ତି ଯାହାକୁ, ଏଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଆପଣ ମାନେ ଗୁଆ ନଡିଆ ବସେଇ 108 ଗରା ଜଳ ଯଦି ଅଭିଷେକ କରିବେ, ତାହେଲେ ବାବା ବରାଳ ବାଲୁଙ୍କେଶ୍ୱର ଆପଣଙ୍କର ସବୁ ରୋଗକୁ ନିରାକରଣ କରିଦେବେ। ଅପୁତ୍ରିକ ଆଜ୍ଞା ପୁତ୍ର ଲାଭ କରୁଛନ୍ତି। ଆପଣ ଦେଖିବେ, ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପୁଅ ଝିଅ ହେବା ପାଇଁ ବହୁତ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯାଆନ୍ତି। ଏଠି ଗୁଆ ଆଉ ନଡିଆ ସ୍ଥାପନ କରନ୍ତି। ଗୁଆ ନଡିଆ ସ୍ଥାପନ କଲେ ବାବା ବରାଳ ବାଲୁଙ୍କେଶ୍ୱର କୋଳପୂର୍ଣ୍ଣ କରନ୍ତି, ପୁଅଟିଏ ଝିଅଟିଏ ଦିଅନ୍ତି। କଣ କହିବି ଆପଣ ମାନଙ୍କୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଇତିହାସ। କାହିଁ କୋଉ ଅନାଦି କାଳରୁ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମା ସୀତା ଯେତେବେଳେ ବନବାସକୁ ଯାଉଥିଲେ, ସେତେବେଳେ ଖବର ପାଇଲେ ଦଶରଥଙ୍କର ମୃତ୍ୟୁର କଥା। ପିଣ୍ଡଦାନ କରିବେ। ରାମଚନ୍ଦ୍ରଙ୍କର ଇଷ୍ଟ ହଉଛନ୍ତି ସ୍ୱୟଂ ଶିବ। ଏଇ ଭାର୍ଗବୀ ନଦୀ କୂଳରେ ପହଞ୍ଚିଛନ୍ତି। ଏଇ ଭାର୍ଗବୀ ନଦୀ କୂଳରେ ଗୋଟିଏ ବରଗଛ ମୂଳରେ ସୀତା ମା ବାଲିରେ ଗୋଟେ ଲିଙ୍ଗ ସ୍ଥାପନ କଲେ। ପ୍ରଭୁ ରାମଚନ୍ଦ୍ର ଶଙ୍କର ଭଗବାନଙ୍କୁ ଆବାହନ କଲେ। ସ୍ୱୟଂ ମହାଦେବ ଆସି ଦର୍ଶନ ଦେଲେ ଯେ ପ୍ରଭୁ, ଏଇ ଭାର୍ଗବୀ ନଦୀ କୂଳରେ ମୁଁ ରହିବି, ଏଇ ବରଗଛର ଆଳୟରେ ରହିବି। ସମଗ୍ର ଜଗତ ମତେ ବରାଳ ବୋଲି ଜାଣିବ, ମୁଁ ଏଇ ବାଲିରୁ ତିଆରି ବୋଲି ବାଲୁଙ୍କେଶ୍ୱର ବୋଲି ଜାଣିବ। ଯୋଉ ଭକ୍ତ ଏଠିକି ଆସିବ, ଯୋଉ ମାନସିକ କରି, ମୁଁ ସମସ୍ତ ମାନସିକ ପୂରଣ କରିବି, ଅପୁତ୍ରକୁ ପୁତ୍ର ଦାନ କରିବି। ଯେଡ଼େ ରୋଗ ଆପଣଙ୍କର ହେଇଥିବ, ଆପଣ ନିରାକରଣ ହେଇପାରୁନି, ଡାକ୍ତର ଫେରେଇ ଦେଇଛନ୍ତି, ଏଇ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଗଲେ ସମସ୍ତ ମନସ୍କାମନା ଇଏ ପୂର୍ଣ୍ଣ କରିବେ। ଆପଣମାନେ ଏଇ ପଟ୍ଟନାୟକ ଛକରୁ ସାକ୍ଷୀ ଗୋପାଳ ଅତିକ୍ରମ କଲା ପରେ, ଭୁବନେଶ୍ୱରରୁ ସେପଟେ ପୁରୀ ପଟୁ ଆସିଲା ବେଳେ ପଟ୍ଟନାୟକ ଛକ ଦେଇ 2 କିଲୋମିଟର ଭିତରକୁ ଗଲେ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଏଇ ମନ୍ଦିର ପଡେ। ଏ ବରାଳ ବାଲୁଙ୍କେଶ୍ୱର ତ୍ରେତୟା ଯୁଗରୁ ବିରାଜମାନ କରିଛନ୍ତି ଏ ପବିତ୍ର ପୀଠରେ। ଯାହା ମନରେ ମାନସିକ କରିବେ, ମୋ ବରାଳ ବାଲୁଙ୍କେଶ୍ୱର ଆଜ୍ଞା ଭାରି ଜଳପ୍ରିୟ, ଗାଧେଇବାକୁ ଭାରି ଭଲ ପାଆନ୍ତି। 108 ଗରାରେ ଜଳାଭିଷେକ କଲେ ସମସ୍ତ ମାନସିକ ପୂର୍ଣ୍ଣ କରନ୍ତି ବରାଳ ବାଲୁଙ୍କେଶ୍ୱର। ଥରେ ବରାଳ ବାଲୁଙ୍କେଶ୍ୱରଙ୍କର ଜଣେ ସେବକ ଯାଇଥାନ୍ତେ ଆଜ୍ଞା ଆଠଗଡ ରାଜ୍ୟକୁ ବୁଲିବା ପାଇଁ। ସେ ଖବର ପାଇଲେ ଆଠଗଡ ରାଜାଙ୍କର ଗୋଟିଏ ପୁଅ କି ଝିଅ ହବ ଏବଂ ସିଏ ଆଉ ଗୋଟିଏ କଥା ମଧ୍ୟ ଖବର ପାଇଲେ, ଆଠଗଡ ରଜା ଭାରି ଚିନ୍ତିତ ଅଛନ୍ତି, ଗୋଟିଏ ପୁଅଟିଏ ପାଇଁ ସେ ଅନେଇ ଅନେଇ ଅଛନ୍ତି। ସାତଟି ଝିଅ ରାଣୀଙ୍କର ହେଇସାରିଲାଣି। ଏଇ ଯୋଉ ଗର୍ଭଟି ହବ, ସବୁ ଜ୍ୟୋତିଷ ମାନେ, ନାହକ ମାନେ କହୁଛନ୍ତି ଇଏ ମଧ୍ୟ ଝିଅ ହବ ବୋଲି। ଏ ବରାଳ ବାଲୁଙ୍କେଶ୍ୱରଙ୍କର ସେବକ ଆଜ୍ଞା ଆଠଗଡ ରଜାଙ୍କ ପାଖରେ ପହଞ୍ଚିଲେ। ବାଲୁଙ୍କେଶ୍ୱରଙ୍କର ପାଦୁକା, ବେଲପତ୍ର ଯେତେବେଳେ ପ୍ରଦାନ କଲେ, ଆଠଗଡ ରାଜା ଏ ବରାଳ ବାଲୁଙ୍କେଶ୍ୱରଙ୍କର ସେବକଙ୍କୁ ପଚାରିଲେ, କହିଲେ, କହିଲ ଦେଖି, ତମେ ତ ବରାଳ ବାଲୁଙ୍କେଶ୍ୱରଙ୍କର ସେବକ, ବରାଳ ବାଲୁଙ୍କେଶ୍ୱରଙ୍କର କଣ ମହିମା ଅଛି? ମୋ ସ୍ତ୍ରୀର, ରାଣୀଙ୍କର କଣ ପୁଅ ହବ ନା ଝିଅ ହବ? ସେଇଠି ବରାଳ ବାଲୁଙ୍କେଶ୍ୱରଙ୍କ ସେବକ ଆଜ୍ଞା ପାଟିରୁ ବାହାରି ପଡିଲା, ଏଇଥର ଆପଣଙ୍କ ରାଣୀଙ୍କର ଆଜ୍ଞା ପୁଅଟିଏ ହବ, କିନ୍ତୁ ରାଣୀ ଯେତେବେଳେ 2 ଦିନ ପରେ ଆଉ ଗର୍ଭବତୀ ହେବେ, ଜନ୍ମ କରିବେ। ତେଣୁ ଇଏ ଆଠଗଡ ରଜା କଣ କଲେ? ବରାଳ ବାଲୁଙ୍କେଶ୍ୱରଙ୍କର ସେବକଙ୍କୁ ଅତିଥି ଭବନ ନେଇକି ରଖିଲେ। ହେଲେ ଯଦି ମୋର ପୁଅ ହବ, ତମେ ଯାହା ମାଗିବ ମୁଁ ତମକୁ ଦେବି। ଯଦି ମୋର ପୁଅ ନ ହୋଇ ଝିଅ ହବ, ତମକୁ ଏଠି ମୁଁ ଶୂଳି ଦେବି, ତମ ବେକ କାଟିବି, ତମକୁ ଫାଶୀ ଦେବି। ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଠଗଡ ରାଜ୍ୟରେ ଆଜ୍ଞା ହୁରି ପଡିଗଲା। ରାଣୀ ଆଜ୍ଞା ଯେତେବେଳେ ଗର୍ଭବତୀ ଥିଲେ, ଜନ୍ମ କଲେ, ଝିଅଟିଏ ଜନ୍ମ ହେଲା। ବିଚରା କଣ କରିବ? ସମସ୍ତେ ଆଜ୍ଞା ଜଣେଇଲେ ଆସିକି ବରାଳ ବାଲୁଙ୍କେଶ୍ୱରଙ୍କ ସେବକଙ୍କୁ, କହିଥିଲ ପୁଅ ବୋଲି, ଝିଅ ହେଲାଣି, କଣ କରିବ? ତେଣୁ ଆଜ୍ଞା ବରାଳ ବାଲୁଙ୍କେଶ୍ୱରଙ୍କର ସେବକ ଆଠଗଡ ରଜାଙ୍କୁ କହିଲେ, ରାଜା, ମତେ ଟିକେ ରାଣୀଙ୍କ ଗମ୍ଭୀରା ଭିତରକୁ ଛାଡ, ମୁଁ ଯିବି। ମୁଁ ଯଦି ନ ଯିବି, ମୁଁ ଦେଖିବି। ସିଏ ଝିଅ ନୁହଁ, ବରାଳ ବାଲୁଙ୍କେଶ୍ୱର ନିଶ୍ଚିତ ପୁଅଟିଏ ଦେଇଛନ୍ତି। ମୋର ମା ମାନେ ବାପା ମାନେ ଶୁଣିଲେ ଆପଣ ମାନଙ୍କ ଲୋମ ଟାଙ୍କୁରି ଉଠିବ, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ଏ ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ ଯେତେବେଳେ ରାଣୀ ଗମ୍ଭୀରା ଭିତରକୁ ଗଲେ, ଝିଅଟିକି ଦେଖିଲେ ଝିଅ ଜନ୍ମ ହେଇଛି, ଡାକିଲେ ବରାଳ ବାଲୁଙ୍କେଶ୍ୱରଙ୍କୁ, କହିଲେ ହେ ବାଲୁଙ୍କେଶ୍ୱର, ଆପଣଙ୍କ ନାଁ ମୁଁ ଧରିଛି, ଆପଣଙ୍କ ବଜ୍ର ବିଭୂତି ଦେଇଛି, ଆପଣଙ୍କର ପାଦୁକ ଦେଇଛି, ଆପଣଙ୍କ ଯଶ ଆପଣ ରଖନ୍ତୁ। ମୁଁ ନିରୀହ, ମୁଁ ଦୀନଜନ, ମୁଁ ଆପଣଙ୍କର ସେବକ। ଆଠଗଡ ରଜା ମୋ ମୁଣ୍ଡ କାଟିଦେବେ, ମୁଁ ଏଇଠି ଫାଶୀ ଦଣ୍ଡ ପାଇବି। ହେ ହେ ବରାଳ ବାଲୁଙ୍କେଶ୍ୱର, ମତେ ମହାନ ବିପଦରୁ ଉଦ୍ଧାର କର। ଆଜ୍ଞା, ବରାଳ ବାଲୁଙ୍କେଶ୍ୱରଙ୍କ ସେବକ କଣ କଲେ ନା, ଗୋଟେ କଦଳୀ ପତ୍ର ରଜାଙ୍କୁ କହିଲେ ତମ ବାରିପଟେ ଗୋଟେ କଦଳୀ ଗଛ ଅଛି, କଦଳୀ ପତ୍ରଟେ ଆଣ। ଗୋଟେ କଦଳୀ ପତ୍ରଟେ ଆଣି ରାଣୀଙ୍କର ସେ କନ୍ୟା ଯୋଉ ଝିଅଟି ଜନ୍ମ ହେଇଥିଲା, ତାକୁ ଆଜ୍ଞା ମୁହଁ ମାରିକି ଶୁଆଇ ଦେଲେ। ଏଇ ବରାଳ ବାଲୁଙ୍କେଶ୍ୱରଙ୍କର ବଜ୍ର ବିଭୂତି ସେ ଝିଅଟି ଦେହରେ ବୋଳେଇ ଦେଲେ। ଯେତେବେଳେ ବୋଳି ଦେଲେ, ବରାଳ ବାଲୁଙ୍କେଶ୍ୱରଙ୍କୁ ସମର୍ପଣ କରିଦେଲେ। କହିଲେ, ପ୍ରଭୁ, ଯଦି ପ୍ରକୃତରେ ତମେ ବରାଳ ବାଲୁଙ୍କେଶ୍ୱର ହେଇଥିବ, ପ୍ରକୃତରେ ଯଦି ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ପ୍ରତିଷ୍ଠା କରିଥିବେ, ତାହେଲେ ଇଏ ଝିଅ ସାଙ୍ଗେ ସାଙ୍ଗେ ପୁଅ ହେଇଯିବ। ଆଜ୍ଞା, ହୁରି ପଡିଗଲା ଆଠଗଡ ଅଞ୍ଚଳରେ। ଆଠଗଡ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଝିଅ ଜନ୍ମ ହେଇଛି। ଆଠଗଡ ରାଜାଙ୍କର ଝିଅ ଆଜ୍ଞା ପୁଅରେ ପରିଣତ ହେଇଗଲା। ବରାଳ ବାଲୁଙ୍କେଶ୍ୱର ପୁଅ କରିଦେଲେ ଝିଅକୁ। ଏ ଘଟଣା ସମଗ୍ର ଜଗତ ଆଜ୍ଞା ବ୍ୟାପିଗଲା। ଆଠଗଡର ରାଜା 60 ଏକର ସମ୍ପତ୍ତି ବରାଳ ବାଲୁଙ୍କେଶ୍ୱରଙ୍କୁ ଦାନ କରିଦେଲେ। ହେ ବାଲୁଙ୍କେଶ୍ୱରେ, ହେ ବରାଳ ବାଲୁଙ୍କେଶ୍ୱର, ଆପଣଙ୍କ ଲାଗି ମୋ କୂଳ ରହିଲା, ଆପଣଙ୍କ ଲାଗି ମୋ ରାଜାର ମୋ ରାଜ୍ୟ ରହିଲା। ଏଇ ହଉଛି ବରାଳ ବାଲୁଙ୍କେଶ୍ୱରଙ୍କର ମହିମା। ଗଲେ ମୋ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ, ନଡିଆ ଗୁଆ ବସେଇବେ, 21 ଦିନ ନିଷ୍ଠାର ସହିତ ରହିବେ, ସେଠାକାର ପଣ୍ଡିତ ନନାଙ୍କ ସହିତ କଥା ହେବେ, ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଯାହା ମାନସିକ କରିବେ, ବରାଳ ବାଲୁଙ୍କେଶ୍ୱର ଆପଣଙ୍କର ସମସ୍ତ ମାନସିକ ପୂରଣ କରିବେ। ସେଠାରେ ମଧ୍ୟ ଅଛନ୍ତି ଆଜ୍ଞା ଅଷ୍ଟଶମ୍ଭୁ, ସେଠାରେ ମଧ୍ୟ ଅଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକା। ଆପଣ ମାନେ ଗଲେ ଦେଖିବେ, ମୁଁ କାହାଣୀ କି ଗପ କହୁନି। ଆପଣ ମାନଙ୍କର ପଟ୍ଟନାୟିକା ଛକ ଠାରୁ 2 କିଲୋମିଟର ଭିତରକୁ ଗଲେ ଏ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ପଡେ। ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର, ଜୟ ହର ହର ମହାଦେବ।